ଆରେ ଯଦୁ ଏତେ ଦିନ ପରେ କ'ଣ ମନରେ ପଇଲା କି? କ'ଣ ଶୁଭ ଖବର? କ'ଣ ଶୁଭ ଖବର? ହେଇଛି, ହେଇଯାଇଛି। କ'ଣ ହେଇଯାଇଛି? କ'ଣ ଚାକିରି ବାକିରି ହେଇଯାଇଛି? ନା ମ ମୋର ହେଇଯାଇଛି। କ'ଣ ହେଇଛି? ବାହାଘର ଠିକ୍ ହେଇଛି। ଆରେ ବାହାଘର ତ ଠିକ୍ କ'ଣ ହେଲା? 4 ବର୍ଷ ହେଲା ଠିକ୍ ହେଇପାରୁନି ନା, ଏବେ ହେଇଯାଇଛି। ଝିଅର ଆସିକି ଦେଖିଛନ୍ତି। ଓହୋ, ଆଉ ତା ଠିକ୍ ଅଛି, ଭଲ ହେଇଛି। ନା କ'ଣ ତୋର ରାଶି ଖୋଲି ଯାଇଛି ବାହାଘର? ଭଲ ହେଇଛି ଆଉ। ନା କ'ଣ ହେଇଛି? ସେ ଝିଅର କ'ଣ ବାହାଘର ରାଶି ଖୋଲିନି? ଖୋଲିବ ଆଉ 2 ମାସ ପରେ ଖୋଲିବ। ଓହୋ, ଆଉ ତମ ଲଗ୍ନ ହେଇଯାଇଛି। ଆଉ ଭଲ କଥା ଆଉ। ବାହାଘର କ'ଣ କହିଲୁ? 2 ମାସ ପରେ ଝିଅର ବାହାଘର ରାଶି ଖୋଲିନି, ତମର ବାହାଘର ସେଇ ମାଛ ହେଇଯିବ। ତ ଭଲ କଥା ଆଉ। ତୋର ଖୋଲିଛି ନା ରେ? ତୋର ଅଧା ଖୋଲା ହେଇକି ଅଛି। ଓହୋ, ତୋର ଅଧା ଖୋଲିଛି ବାହାଘର ଅଛି, ତାର ଖୋଲିନି, ଆଉ 2 ମାସ ପରେ ଖୋଲିବ। ଓହୋ, ଠିକ୍ ଅଛି ଆଉ। ତୋର ଆରି ଭିତରେ ଖୋଲିଯିବ ବୋଧେ। ଓହୋ, କ'ଣ ଆଉ ତୋର ଆଗେ ଖୋଲିବ, ତାର ପଛେ ଖୋଲିବ। ଓହୋ, ତା ଠିକ୍ ଅଛି ଆଉ। ତୋ ବାହାଘର ରାଶି ଖୋଲିଗଲାଣି ନା? ହଁ ହଁ। ଆଉ ତାର ଖାଲି ଆଉ 2 ମାସ ପରେ ଖୋଲିବ ନା? ତାହେଲେ ବାହାଘର ହେଇଯିବ, ଭଲ ହେଇଯିବ, ଭୋଜି ଗୋଟେ ମିଳିବ ଆଉ। ହଉ ଯିବା ଆଉ। ଯିବି। ହଁ, ମୁଁ ଯିବି ନାହିଁ। ତୋ ବାହାଘର, ମୋ ସାଙ୍ଗଟା ବାହାଘରକୁ ମୁଁ ଯିବି ନାହିଁ ନା? ଭୋଜି ଖାଇକି ମସ୍ତି କରିବା ନା।